ନମସ୍କାର, ମୁଁ ସ୍ମରଣିକା ପଣ୍ଡା। ଆପଣମାନଙ୍କୁ ମୁଁ ଗୋଟେ ନୂଆ କାହାଣୀକୁ ସ୍ୱାଗତ କରୁଛି। କାହାଣୀଟିର ନାମ ହେଉଛି ହଂସଟି କାହାର। ରାଜା ଶୁଦ୍ଧୋଦନଙ୍କର ଦୁଇଟି ପୁତ୍ର ଥିଲେ। ବଡ଼ ପୁଅର ନାମ ଗୌତମ, ସାନ ପୁଅର ନାମ ଦେବଦତ୍ତ। ଦେବଦତ୍ତ ପଶୁପକ୍ଷୀମାନଙ୍କୁ ଶିକାର କରିବା ପାଇଁ ଭଲ ପାଉଥିଲେ, କିନ୍ତୁ ଗୌତମ ଜୀବମାନଙ୍କ ପ୍ରତି ଦୟା ଦେଖାଉଥିଲେ। ରାଜାଙ୍କର ବଡ଼ ଫୁଲ ବଗିଚାଟେ ଥିଲା। ସେହି ବଗିଚାରେ ଅନେକ ରଙ୍ଗର ସୁବାସିତ ଫୁଲ ଫୁଟୁଥିଲା। ସେହି ବଗିଚାରେ ଗୌତମ ଅନେକ ସମୟ ଧରି ବସୁଥିଲେ। ଦିନକର ଘଟଣା, ଗୌତମ ବଗିଚାରେ ବସିଥାନ୍ତି। ହଠାତ୍ ଦେଖିଲେ ଗୋଟିଏ ହଂସ ତଳେ ପଡ଼ି ଛଟପଟ ହେଉଛି। ଗୌତମ ଦୌଡ଼ି ଯାଇ ଦେଖିଲେ ହଂସଟିକୁ କିଏ ତୀର ମାରି ଦେଇଛି। ସେ ତୁରନ୍ତ ତୀରଟିକୁ କାଢ଼ି ତା କ୍ଷତ ସ୍ଥାନରେ ଔଷଧ ଲଗାଇ ଦେଲେ। କିଛି ସମୟ ମଧ୍ୟରେ ହଂସଟି ଆଖି ଖୋଲିଲା। ଗୌତମ ତାକୁ ତଳୁ ଉଠାଇ ନିଜ କୋଳକୁ ଆଣି ଆଉଁସିବାକୁ ଲାଗିଲେ। ହଠାତ୍ ଦେବଦତ୍ତ ଦୌଡ଼ି ଆସି କହିଲେ, ଭାଇ, ହଂସଟି ମତେ ଦିଅ। କିନ୍ତୁ ଗୌତମ ହଂସଟିକୁ ଦେବା ପାଇଁ ବିଲକୁଲ ରାଜି ନଥିଲେ। ହଂସଟି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେଲା। ଦେବଦତ୍ତ ରାଜାଙ୍କ ପାଖକୁ ଯାଇ ସବୁ କଥା କହିଲେ। ଦେବଦତ୍ତ ରାଗି ଯାଇ କହିଲେ, ବାପା, ହଂସଟିକୁ ମୁଁ ତୀର ମାରି ତଳେ ପକାଇଛି, ତେଣୁ ହଂସଟି ମୋର। କିନ୍ତୁ ଗୌତମ କହିଲେ, ବାପା, ମୁଁ ବଗିଚାରେ ହଂସଟିକୁ କ୍ଷତ ଅବସ୍ଥାରେ ପାଇଛି ଆଉ ତାକୁ ଔଷଧ ଦେଇ ବଞ୍ଚାଇଛି, ତେଣୁ ହଂସଟି ମୋର। ରାଜା ନିଜ ରାଜପୁରୋହିତଙ୍କୁ ଡାକି ସବୁ କଥା କହିଲେ। ଏବେ କୁହନ୍ତୁ, ହଂସଟି କାହାର? ରାଜପୁରୋହିତ କହିଲେ, ହଂସଟି ଗୌତମଙ୍କର। ରାଜା ପଚାରିଲେ, ହଂସଟି ଗୌତମଙ୍କର କିପରି ହେଲା? ରାଜପୁରୋହିତ କହିଲେ, ଦେବଦତ୍ତ ହଂସଟିକୁ ତୀର ମାରି ତଳେ ପକାଇଥିଲେ। ଗୌତମ ସେଠି ଯଦି ନଥାନ୍ତେ, ତାହେଲେ ହଂସଟି ମରିଯାଇଥାନ୍ତା। ମଲା ହଂସ ନେଇ ଦେବଦତ୍ତ କ'ଣ କରିଥାନ୍ତେ? ଗୌତମ ହଂସଟିକୁ ବଞ୍ଚାଇଥିବାରୁ ହଂସଟି ଗୌତମଙ୍କର। ଗୌତମ ହଂସଟିକୁ ନେଇ ଖୁସିରେ ଘରକୁ ଫେରିଲେ। ହଂସଟି ତାଙ୍କ ପାଖରେ ରଖି ତା ସେବା କଲେ। ଏଥର ଜାଣିଲେ ତ ଆପଣମାନେ ହଂସଟି କାହାର? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।